ଗାଁରେ ଗୋଟେ ଗରିବ ସ୍ତ୍ରୀ ଲୋକଟି ରହୁଥାଏ। ତାର କେହି ନାହାନ୍ତି। ସବୁଦିନ ସେ ଭିକ ମାଗିକି ଚଳେ। ତ ଭିକ୍ଷାରେ ଯାହା ବି କିଛି ତାକୁ ମିଳେ, ପ୍ରଥମେ ଠାକୁରଙ୍କୁ ଅର୍ପଣ କରିସାରିବା ପରେ ନିଜେ ତାକୁ ଖାଇଥାଏ। ଦିନେ କ'ଣ ହେଇଛି, ତାକୁ ଭିକରେ ଚଣା ଯୋଡ଼େ ମିଳିଥିଲା। ତ ସେ ଚଣା ନେଇକି ଫେରିଲା ବେଳକୁ ଘରକୁ ସନ୍ଧ୍ୟା ହେଇଯାଇଥାଏ। ସନ୍ଧ୍ୟା ସମୟରେ ଆଉ ଠାକୁରଙ୍କୁ ଭୋଗ ଲଗେଇ ପାରିଲାନି। ଠାକୁରଙ୍କୁ ମୁଣ୍ଡିଆ ମାରିକି ସରିଲା, "ପ୍ରଭୁ, ଆକୁ ସକାଳେ ମୁଁ ଭୋଗ ଲଗେଇବି, ତାପରେ ମୁଁ ଆକୁ ଖାଇବି।" ତାକୁ ଗୋଟେ ପୁଟୁଳିରେ ବାନ୍ଧିକି ଟାଙ୍ଗିକି ଶୋଇପଡ଼ିଲା। ତ ସେଇଦିନ ରାତିରେ ତା ଘରେ ଗୋଟେ ଚୋର ପଶିଲା। ପୁଟୁଳିରେ କ'ଣ ବନ୍ଧା ହେଇଛି ଦେଖିକି ସେ ପୁଟୁଳିଟାକୁ ସେ ଉଠେଇକି ନେଇଗଲା। ତ ଯେତେବେଳେ ସେ ଚୋରଟି ଗଲା, ସେତେବେଳେ କିଛି ଆବାଜ ଆସିଲା ଏବଂ ଏ ସ୍ତ୍ରୀ ଲୋକଟିର ନିଦ ଭାଙ୍ଗିଗଲା। ସେ "ଚୋର, ଚୋର" ବୋଲି ଚିତ୍କାର କଲା। ତ ଗାଁ ଲୋକ ତା ପଛେ ପଛେ, ଚୋର ପଛେ ପଛେ ଧାଇଁଲେ। ତ ଚୋରଟି ଯାଇକି ଲୁଚି ଲୁଚିକା ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ରହିଲା ଏବଂ ସେ ପୁଟୁଳିଟିକି ଖୋଲିଲା ବେଳକୁ ଯେତେବେଳେ ଦେଖିଲା ଯେତେବେଳେ ଚଣା, ସେ ପୁଟୁଳିଟାକୁ ସେଇଠି ଛାଡ଼ି ଦେଇକି ସେ ତାର ଆଶ୍ରମରୁ ବାହାରିକି ପଳେଇଲା। ଯେତେବେଳେ ସକାଳ ହେଲା, ମାନେ ସନ୍ଦୀପନୀ ମୁନିଙ୍କର ସ୍ତ୍ରୀ ଯେତେବେଳେ ଘର ଦ୍ୱାର ସବୁ ଝାଡ଼ୁ ମାରିଲେ, ଦେଖିଲେ ସେଇ ପୁଟୁଳିଟି ସେଠି ରଖାଯାଇଛି। ତ ସେହି ସମୟରେ କୃଷ୍ଣ, ସୁଦାମା ଦୁଇ ଜଣ ଯାକ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରିଥାନ୍ତି। ଗୁରୁମା ଯେତେବେଳେ ଚଣା ଦେଖିଲେ